ରାତି ଦିନ କିଛି ନାହିଁ, ଲକ୍ଷ୍ୟ କେବଳ କେମିତି ପରିବାର ମୁହଁରେ ଦୁଇ ମୁଠା ଖାଇବା ଦେବା। କରୋନା ଠାରୁ ବଳିଗଲା ପ୍ରଶାସନିକ ଯନ୍ତ୍ରଣା, ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ ନାହିଁ, ଯେଉଁଥିପାଇଁ ଜୀବନ ବଞ୍ଚାଇବା ପାଇଁ ଆରମ୍ଭ ହୋଇଛି ସଂଘର୍ଷ। କରୋନା ଜାଲରେ ସବୁଠୁ ପ୍ରଭାବିତ ହେଉଥିବା ଏ ହେଉଛି ଗଞ୍ଜାମ ଜିଲ୍ଲାର କଥା। କରୋନା ଆରମ୍ଭରୁ ବାହାର ରାଜ୍ୟରୁ ଘରକୁ ଛୁଟି ଆସିଥିଲେ, ଲକ୍ଷ୍ୟ ଥିଲା ପରିବାର ନିକଟରେ ନିଜ ଭିଟା ମାଟିରେ ରହିବାକୁ, ଗାଁରେ ରହି କାମ ସହ ସମସ୍ତେ ଚଳିବାକୁ। ସରକାର ବ୍ୟବସ୍ଥାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବ୍ୟବସ୍ଥା ଯେ ଏମିତି ସେମାନଙ୍କ ଅବ୍ୟବସ୍ଥା ହେବ, ଯାହାଦ୍ୱାରା ବାଧ୍ୟ ହୋଇ କରୋନା ସମୟରେ ପୁଣି ବାହାରିଲେଣି ପ୍ରବାସୀ। କାହିଁକିନା ବର୍ତ୍ତମାନ ଜୀବନକୁ ବାଜି ଲଗାଇ ପରିବାର କେମିତି ଚଳାଇବେ ତାହା ବର୍ତ୍ତମାନ ଏମାନଙ୍କ ପାଇଁ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲାରୁ ଏମିତି ଅନେକ ବସ୍ରେ ବହୁ ପ୍ରବାସୀ ରାତି ଅଧିଆ ରାଜ୍ୟ ବାହାରକୁ ପଳାଇଗଲେଣି। ଠିକ୍ ସେହିଭଳି ଭଞ୍ଜନଗର ବେଲଗୁଣ୍ଠା ଅଞ୍ଚଳରୁ ପୁଣି ବସ୍ ବାହାରିଥିଲା। ସୁରତରେ ପୂର୍ବରୁ କାମ କରୁଥିବା ମାଲିକ ବସ୍ ପଠାଇଥିଲେ, ପ୍ରବାସୀ ମଧ୍ୟ ବସ୍ରେ ବସିଥିଲେ, କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବସ୍କୁ ଅଟକାଇବା ସହ ଯିବାକୁ ଦେଇନଥିଲା, କାରଣ ପ୍ରବାସୀ ଗଲାବେଳେ ରେଜିଷ୍ଟ୍ରେସନ କରିନଥିଲେ। ବସ୍ ଖାଲିରେ ପୁଣି ଫେରିଛି ସୁରତକୁ। ଗୋଟିଏ ପଟେ କାମ ଯୋଗାଇ ପାରିଲେ ନାହିଁ ସରକାର, କାମକୁ ଗଲାବେଳେ ଅଟକାଇ ଦେଇଛି ବିଧି ବ୍ୟବସ୍ଥା, ଯାହାକୁ ନେଇ ଅସନ୍ତୋଷ ବଖାଣିଛନ୍ତି ପ୍ରବାସୀ ଓଡ଼ିଆ। ଗୁଜୁରାଟରୁ ଆମର ସେଟ ନିଜେ ଗାଡ଼ି ପଠାଇଥିଲେ, ସେ ଫୋନ୍ ଫାନ୍ କରିକିରି ଆମର ଯେତିକ ତା କମ୍ପାନୀରେ ଯେତିକ କାରିଗର କାମ କରୁଥିଲେ ନିଜ ପାଖକୁ ଫୋନ୍ କରିଥିଲେ, ସବୁ ଯିବେ କି, ଆହୁରି ତ ଲୋକଙ୍କର କିଛି ଇଏ ପଇସା ପତ୍ର ନାହିଁ, ମୋତେ ବି ଫୋନ୍ କରିଥିଲେ, ମୁଁ ହଁ କଲି ଯିବା ପାଇଁ। ଆମ ତ ରୋଜଗାରରେ କିଛି ନାହିଁ, ଆଉ କ'ଣ କରିବୁ, ସେଇଠି ବସିଲୁ ଦୁଇ ମାସ, ଏଇଠି ବସିଲୁଣି ଦୁଇ ମାସ, ଚାରି ମାସ ହେଲା ଘରେ ବସିଛୁ, ସେଥିପାଇଁ ନିଜ ବାହାରକୁ ଯିବା ପାଇଁ ଆଉ ତ କାମଧାମ କିଛି ମିଳୁନି, ସେଥିପାଇଁ ଯିବାକୁ ବାହାରୁଛୁ। हमारा रोका है गाड़ी मामलतदार, ये जो तहसीलदार है उसने रोका है गाड़ी, तो गाड़ी की चाबी ले ली है और वो पुलिस स्टेशन में दे दी। तीन घंटे से हमको ऐसा बोला कि भाई हम कलेक्टर यहाँ लोकल परमिशन चाहिए, लोकल कलेक्टर की परमिशन चाहिए। तो अभी उन लोगों ने बोला है, अभी आए थे थोड़ी देर के बाद, कि भाई यहाँ मेडिकल चेकअप होगा आपका, उसके बाद हम लोग आपको जाने देंगे, लेकिन अभी तक किसी कोई आया नहीं है। ये दृश्य को मध्य टिके देखंतु, ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ନାମରେ କେମିତି ଶହ ଶହ ଲୋକ ଏକାଠି ହୋଇ ସଭା କରୁଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ। ଏମାନେ ବି ସେଇ ପ୍ରବାସୀ ଓଡ଼ିଆ। ରାଜ୍ୟ ସରକାର କାମ ଦେଲେନି, କଷ୍ଟସାଧ୍ୟ ହୋଇପଡ଼ିଲାଣି ଜୀବନ, କ'ଣ ଖାଇବେ, କେମିତି ବଞ୍ଚିବେ, ଏହାକୁ ନେଇ ଚିନ୍ତାରେ। ସେପଟେ ପ୍ରବାସୀମାନଙ୍କ ପଞ୍ଜୀକରଣ କରିବା ବାଧ୍ୟତାମୂଳକ, ସେମାନେ କେମିତି ଡିଜିଟାଲ ପ୍ଲାଟଫର୍ମରେ ସଠିକ୍ ଭାବେ ପଞ୍ଜୀକୃତ କରିବେ ସେଥିପାଇଁ ବ୍ୟବସ୍ଥା ହେଉଥିବା କହୁଛନ୍ତି ଜିଲ୍ଲାପାଳ। ସରକାର ତ ଆମର ଦାବି କାମ ଦେବ କହିଦେଲାନି, କିନ୍ତୁ ଆମର ହକ୍, ଆମର ଦାବି ପୂରଣ କରୁ, ଆଠ ଘଣ୍ଟା ଡ୍ୟୁଟି କରୁ ସୁରତରେ, ଆଉ ସପ୍ତାହେ ଛୁଟି ମିଳୁ, POP ଇନ୍ସୁରାନ୍ସ ଆମର ସର୍ଭିସ ସବୁ ଆମକୁ ମିଳୁନାହିଁ, ଯେଉଁଟା ସରକାରର ଲାଗୁ ହେବା ଦରକାର ସେଇଟା କିଛି ଗୁଜୁରାତରେ ଲାଗୁ ହେଉନି। ଆମେ ନବୀନ ସରକାରକୁ ଅନୁରୋଧ କରୁଛୁ, ଏଠି ତ କାମ ଦେଲନି, ସେଇଠି ଯେଉଁ ତମ ଓଡ଼ିଶା ଲୋକମାନେ ରହୁଛନ୍ତି ତାଙ୍କମାନଙ୍କ ପାଇଁ ଆପଣଙ୍କର ଆମ ହକ୍ ତମେ ଲଢ଼ିବା ଚେଷ୍ଟା କରୁଛୁ, ଆମର ହକ୍, ଆମର ଅଧିକାର ଆମକୁ ମିଳୁ। ଯେଉଁ ଆମର ଲୋକ ଫେରିବେ ତାଙ୍କର ସୋସିଆଲ ସିକ୍ୟୁରିଟି ଏବଂ କିଛି ଯେଉଁ ତାଙ୍କର କାମକୁ ନେଇକି ଯେଉଁ ଲିଗାଲ ଇସ୍ୟୁଜ୍ ରହୁଛି ତାକୁ ବି ସଲ୍ଭ କରିବା ପଡ଼ିବ, ତାଙ୍କୁ ସିକ୍ୟୁର ଏନ୍ଭାଇରମେଣ୍ଟ କେମିତି ମିଳିବ ସେ ପଟାରେ, ତ ୟାକୁ ଦେଖିକି ସେ କାମ ଚାଲିଛି। ବଟ୍ ନିଶ୍ଚୟ ଗଞ୍ଜାମରେ ଯେହେତୁ ଯେଉଁ ମାଇଗ୍ରେସନ୍ ଅଛି, ସ୍କିଲ୍ ମାଇଗ୍ରେସନ୍ ଅଧିକ ଅଛି, ତ ସେ ନିଶ୍ଚୟ ସେଠି ଯିବେ, କାହିଁକି ସେଠି ତାଙ୍କ ଯେଉଁ ସ୍ୟାଲେରିଜ୍ ବଗେରା ସବୁ ଭଲ ମିଳୁଛି, ବହୁତ ଲୋକମାନଙ୍କର ସେଠି ତ ତାଙ୍କ ରେସିଡେନ୍ସ ମଧ୍ୟ ଅଛି, ସ୍ପେଶାଲି ସୁରତ ଅହମ୍ମଦାବାଦ ସାଇଡ଼ଲା ତ ସାଇଡ଼ରେ ନିଶ୍ଚୟ ଯିବେ, ତ ତାକୁ ଏବେ ଆମେ ତା ଉପରେ ୱାର୍କଆଉଟ୍ କରିଛୁ ବର୍ତ୍ତମାନ। କରୋନା ମହାମାରୀଠୁ ବଳିଗଲା ପ୍ରବାସୀଙ୍କ ପେଟ ପାଟଣା ଚିନ୍ତା, ତେବେ ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ କ'ଣ ରହିବ ପଦକ୍ଷେପ ତାକୁ ହିଁ ଅପେକ୍ଷା। ଭଞ୍ଜନଗରରୁ ଧନଞ୍ଜନ ପଟ୍ଟନାୟକ, ଆସିକାରୁ କ୍ଷୀରୋଦ ବେହେରା ଏବଂ ବ୍ରହ୍ମପୁରରୁ ପୀତାମ୍ବର ନାହକ, ରିପୋର୍ଟ ଦ ଅର୍ଗଷ୍ଟ 13।